5T सचिवଙ୍କୁ କଣ୍ଟାମାଳରେ ବିରୋଧ। ସୋନପୁର ଗସ୍ତର ଦୁଇ ଦିନରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିଜେପିର ଶତାଧିକ କର୍ମୀ ନାରାବାଜି କରିବା ସହିତ କଳା ପତାକା ଦେଖାଇ ପ୍ରତିବାଦ କରିଛନ୍ତି। 5T ସଚିବଙ୍କୁ କଣ୍ଟାମାଳରେ ବିରୋଧ। ସୋନପୁର ଗସ୍ତର ଦୁଇ ଦିନରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିଜେପିର ଶତାଧିକ କର୍ମୀ ନାରାବାଜି କରିବା ସହିତ କଳା ପତାକା ଦେଖାଇ ପ୍ରତିବାଦ କରିଛନ୍ତି।